কেউ নাম ধরি ডাকিবি তুমকু, তমে যে সর্বনাম। কেউ নাম ধরি মন্দির বাহারে ভগবানক উপরে আজ গোটে আলোচনা পড়িব। আজির বিষয়বস্তু হচ্ছে মু ভগবানকে দেখিছি, বহুত থর দেখিছি, মতো লাগে মু বোধে যা কবি সত কবি দুই থর এই কথা কইতিলি যে বোধে সেতবে এটা 2013-14 মু 30-35 থর দেখিছি ভগবানকে। এই ভিতরে মু অনেক থর দেখিলি যে আপন মানে বিশ্বাস করবি না, এবং সেইপাই যে ভগবানকে একচুয়ালি চাইলে দেখি হব না, মু তো মতো লাগুছি বর্তমানে 50 উপরে মু দেখি সারিনি ভগবানকে, মানে ডাইরেক্ট ভগবানকে মু চুমুটি ভগবান ও চুমুটি দিলু এমনি কই, মানে ডাইরেক্ট মানে বহু সময় সাংসাথী সহ সেয়ার করে সমস্তে কহতি তু টে ডাক্তার দেখা তো মুন্ড ফুন্ড দোষ বাহারে আউ এমিতি। এইটা এবেকা কথা নুহ, এটা অনেক দিন মু জাঁচি যে আপন যদি চাহিবে ভগবান দেখিপারে, যদি ভাবুম ভগবান না এবং ভাবিলে কিছু হুয়ে না, এগুলা মিছ যে ভাবতি সে মূর্খ বলে জাঁথা, খালি এতকি জাঁথা ভগবান অনেক একথা মু আগুক প্রমাণ করি আপনার দেখেবি। যদি কহবে 10 এপিসোড করি, কিন্তু মু আপনার প্রমাণ করি দেখাইদেবি যে ভগবান অনেক ভগবান অনেক এবং ভগবান অনেক উইথ প্রুফ। বিজ্ঞান পিলা মু মূর্খ ভাবে নিয়ে নাই, মু মন্দিরে মন্দিরকু কম যায়, বহুত কম যায়, মোর বায়োডাটা কেতে কেতবে যদি জীবনের জাঁবে পচারিবে যে মু মন্দিরকু বহুত ভাল পায়ে, শিবঙ্কু বহুত ভাল পায়ে, প্রভু জগন্নাথঙ্কর আরাধ্য মোর আরাধ্য হচ্ছেন প্রভু জগন্নাথ মা তারিণী, কিন্তু মো ঘর পাখে মন্দিরের আলতি শুভে মতে, মু কিন্তু মন্দিরকু বেশি যা পছন্দ করে নি। এটা হচ্ছে মোর ব্যক্তিগত কথা, কারণ মু জাঁচি ভগবানকু মু যদি খোঁজে সি মু যেটি থাকে সেইটিকে আসতে এবং ভগবান মো সাংরে কথা হুঁতি। যদি এ কথাটিকে অবিশ্বাস লাগুছে তাহলে কিছু গপ ফপ মাধ্যমে আপনার কহবি যে, এবং আপনার এই কথাটিকে জাঁথে এটা গোটে হস কথা হিসাবে নেবে, গোটে ভারি পজিটিভলি নিঁতু, এবং থরে যদি সতরে মতো ভালো পাওয়া এই কথাটিকে আপনার প্রাকটিকালি মু যা যা কহবি আপনার দেখবে, মতো লাগুছে ভগবানকু আপনার পাইবে। একজম গোটে প্রথম উদাহরণ দিয়ে আপনার সবু কথা গুড়ার ঝাপসা ঝালুয়া আপনার ঝিলঝিল ঝিলঝিল যেগুলা বর্তমান হচ্ছে কনভিন্স হয়ে পড়ু না, কোণ কুমার ই ভগবানকে দেখবা কথা, ইয়ে কোণ পাগল ভিয়া কথাবার্তা কলে তো গোটে গপ কুচি শুণতু। দশহরা দিন কোদিন দশহরা দিন মু আউ মো স্ত্রী মু যেটি রুচি জগন্নাথ বিহার পাখ সে জায়গা, সেইটু গোটে দেড় কিলোমিটার গলাপরে গোটে মার্কেট অছি, সে মার্কেটটার না হচ্ছে রুচিকা মার্কেট, রুচিকা মার্কেট। এইটি এই লকডাউন পূর্বর কথা যে আমি স্বামী স্ত্রী যাও ভোগথাড়ি ফোগথাড়ি শাড়ি ফাড়ি সব নেই, তো আজিকালিয়া স্ত্রী লোকমানকর দেখবে সি যেত যাবে না, সি গোটে মেঢ় হয়েকি যাবে, সি লিপস্টিক আইব্রো সে শাড়ি কুঞ্চ এইটি সেফটি পিন এইটি সেফটি পিন এমনি হাজার কথা, সে ভিতরে চুটি হব হব তের পালিং করি ধরা যে আমার কুহাইছি যে 11:30 সুদ্ধা টিকি পড়ে আসব, পড়ে আসলে সরিযোগ গোটে তাপরে টেনশন যাব, তেমনি ঘরক আসি অলগা কামদাম করব। তো ইয়ে মহারাণী মোর বাহারু বাহারু পাখাপাখি 10:15-10:45 ঘণ্টা হয়ে গেল মু গেরে গেরে, তাপরে গাড়ি যাইকি সি এইটি ধরা যে আমি গাড়িটা এইটি যাই লাগে মণ্ডপ পাখে, আমার গাড়ি এইটি খণ্ডে লাগলা, ইয়ে মার্কেট বহুত জাম, এইটু পাখু চাল চালি যাবে। তাপরে মিসেস মোর উড়াইলে ফুলথাড়ি বুগথাড়ি ধরিকি সে ইয়ে ধরিকি এমনি ফিলিমিলি হয়ে চালছেন, মু কিন্তু তোমাকে এইথিপাই মু নেইকি আসেনি, ভালো হইরাণ হব আমাকে তোমাকে ঘর ঘরে যাওছে। দুর্গা মণ্ডপ পাখে প্রবল ভিড়, মানে সেটি গলে বি এখানে আমি জাঁচি এখানে সে টিকেট কাটিকি মতো বর্তমানে 25-50 ঠিয়া হওয়া পড়ব। তো এই গলাবেলে হঠাৎ মো স্ত্রী টিকিয়ে পারাই গলা, মু জস্ট যাচ্ছি হঠাৎ সাইড্রে মু দেখিলি গোটে বুড়িটে বসিছি, বয়স পাখাপাখি কেতে 80+ বলে জাণত, 80+র গোটে বুড়ি বসিছি, সি সেইটু বাবারে কিছু খাইনি রে দে রে খাইনি রে দে রে এমনি যে কোথা, মু মো মিসেস ডাকিলি মু এই কম ইয়ার, মু তাকে তু তা বলে কে মু এই শুনে টিকি আপনার আপনার কোথায় স্ত্রী তুমি তুমি বহু লোক কহতি যে এগুলো মতো মজা লাগে, গোটে স্ত্রী কোণ তুমি আপন এগুলো গোটা পর লোক ভাল লাগবে গার্লফ্রেন্ড ভাল লাগবে, কিন্তু মজা আছে তুমি তুমি থাকে কহিলে হুঁত যে তু তু হয়ে যাইছি কম, মু কে আইলু কলা কোণ হল মু সেটি ভিড় অছি টিয়া, মু কে এই মাউসটিকে দেখিলু, সি কলা কোণ কোণ অছি দৌন তুমি পাখে চেঞ্জ, মু চেঞ্জ নুহে, এই বুড়িটা ছিড়া শাড়িটে পিঁধিছি শাড়িটি ছিড়ি যাইছি, দুর্গা সেটি তো মাগিছে কি তোতে মতো আনিকি শাড়ি দে বলে কলা, গোটা এমনি অভদ্র ভাবে কোণ কথাবার্তা কৌছ কোণ কৌছ তুমি, মু সে নড়িয়া ফটা ফটা এটি বস, সে কলা কোণ তুমি কৌছ কলা ভিকারী এটি এত লোক বসছেন রাস্তাটার মু কোণ বসি, মু
ବସିବୁ ତୁ ଯେତେବେଳେ ବସିକି ଠିଆ ହେଇଥା ଠିଆ ହେଇଥା ମୁଁ ସେ ନଡ଼ିଆ ଥାଳିଟିକି ଧରିକି ସେ ନଡ଼ିଆ ସେଇଠି ଫଟେଇକି ମୁଁ ତାକୁ ଛଡ଼େଇକି ଖାଇବା ଲାଗି ଦେଲି ସେ ବୁଢ଼ିକି। ସେ କହିଲା ମୁଁ ଖାଇପାରିବିନି ନଡ଼ିଆ କଦଳୀ ଦେଲି। ତାପରେ ସେ ଯେଉଁ କ'ଣ ଶାଗୁ ଫାଗୁ ସବୁ ଗୋଳେଇ ଗାଳେଇ କ'ଣ ରଖିଥିଲା ତାକୁ ଚକିଟିକି ମୁଁ କହିନି ଖା ମାଗୁଛି ଖାଇଲା। ସେ ଶାଢ଼ୀଟିକି ତା କାନ୍ଧରେ ପକେଇଦେଲି ମୁଁ ଏଇ ଶାଢ଼ୀଟି ପିନ୍ଧିବୁ। ପିନ୍ଧି ସାରିଲା ପରେ ସେ ବୁଢ଼ୀ ମାଉସୀଟି ମୋ ମୁଣ୍ଡ ଉପରେ ଗୋଟେ ହାତ ରଖିକି କହିଲା ଯାରେ ପୁଅ ତୋର କଲ୍ୟାଣ ହଉ, ତୋ ପିଲା ଛୁଆ ସଂସାର ସବୁବେଳେ ଭଲରେ ରହନ୍ତୁ, ଆଉ ତୋତେ ସବୁବେଳେ ଭଲ ବୁଦ୍ଧି ଦିଅନ୍ତୁ ଠାକୁରେ, ଆଉ ତୋ ପରିବାର ସଂସାରର ମଙ୍ଗଳ ହଉ, ତୋ ସ୍ତ୍ରୀ ଯାହା ଚାହୁଁଛି, ତୁ ଯାହା ଚାହୁଁଛୁ, ତୋ ସ୍ୱପ୍ନ ପୂରଣ ହଉ। ସେ ଏତେ କଥା କହିଲାନି ସାହିତ୍ୟରେ ମୁଁ ଯେମିତି କହିଲି, ବଟ୍ ସେ ଯାହା କହିଲା ବାବାରେ ତୋର ମଙ୍ଗଳ ହଉ, ତୁ ଭଲରେ ରହ। ତୋ ସ୍ତ୍ରୀ କହିଲା କ'ଣ କଲ ଏଇଖିଣା, କେମିତି କ'ଣ ପୂଜା କରିବା, ମୁଁ କହିନି ପୂଜା ପରା ହେଲା ଏଇଠି ତେବେଳେ ଏଇଠି ତୁମେ ଏଇଥିପାଇଁ ନା ମୁଁ ତୁମ ସାଙ୍ଗରେ ଆସେ ନାହିଁ ମାର୍କେଟକୁ। ସିଏ ତା'ର ଗାଳିମନ୍ଦ କଲା ଦେଇକି ତା'ପରେ ଆଉଟ୍ ସାଇଡ଼୍ ନଡ଼ିଆ କଦଳୀ ନେଇକି ଗଲା। ସେ ଶାଢ଼ୀଟା କ'ଣ ଦାମିଆ ଶାଢ଼ୀ କିଣି ଆଣିଥିଲା, ସିଏ ସେଇଟା ନେଇକି ନିଜେ ପିନ୍ଧିଥାନ୍ତା। ଆକ୍ଚୁଆଲି ସତ କଥାଟା ହେଉଛି ଆମର ଯେଉଁ ପୂଜାପତ୍ର ଶାଢ଼ୀ ଫାଡ଼ି ଯେଉଁ ଏ ଠାକୁର ପାଖରୁ ପା ଚଳେଇ ଦେଲା ପରେ ସେଇଟା ଆଣିକି ପିନ୍ଧନ୍ତି, ତେଣୁ ସିଏ ତାଙ୍କ ନିଜ ମାପରେ ଆଣନ୍ତି, ଠାକୁର ମାପରେ ନୁହଁ। ତେଣୁ ମୁଁ କହିଲି ଯେ ଠାକୁର ମାପରେ ତ ଆଣୁନୁ, ତୁ ତୋର ପିନ୍ଧିବା କଥା, ତୋର ଶାଢ଼ୀ କେଉଁ କମ୍ ଅଛି। ମୁଁ ତାକୁ ଘରେ ଆସିବି ଫେର ମାନଭଞ୍ଜନ ଅଛି ନା, ଗୋଟେ ପ୍ରେମିକାର ମାନଭଞ୍ଜନ ମାନେ ଫାଷ୍ଟ ରାଗିଯିବେ ସିଏ, ଫେର ସ୍ୱାମୀ ଫେର ବୁଝେଇବ। ସ୍ୱାମୀ ସ୍ତ୍ରୀଙ୍କର କଜିଆର ସବୁବେଳେ ସ୍ତ୍ରୀ ଠିକ୍ ଜାଣିଛନ୍ତି ତ, ସ୍ୱାମୀ ସବୁବେଳେ ହାରିବ, ଯଦି ନ ହାରିବ ହାରିବା ଉଚିତ। ତ ତା'ପରେ ମାନଭଞ୍ଜନ କଲା ପରେ ମୁଁ ବୁଝେଇଲି, ମୁଁ ତୋର ତ 50-100 ଖଣ୍ଡେ ଶାଢ଼ୀ ଅଛି, ସେ ଗୋଟେ ମାଉସୀଟାର ନଥିଲା। ତା'ପରେ ଆଜି ପର୍ଯ୍ୟନ୍ତ କେଉଁ ଦୁର୍ଗା ମଣ୍ଡପରେ କି କୌଣସି ଠାକୁର ମଣ୍ଡପରେ କୌଣସି ଠାକୁର ମନ୍ଦିରକୁ ତୁ ଯେଉଁ ଯାଇଛୁ, କେଉଁ ଠାକୁର ତୋତେ ଥରେ କହିଛନ୍ତି ତୋର ମଙ୍ଗଳ ହେଉ, ସେଗୁଡ଼ା ପୁରା ଲାଇଭ୍ କହିଲା। ପୁରା ତୁ ଥରେ ଭଲକି ଦେଖିଲେ ନାଲି ଶାଢ଼ୀ ପିନ୍ଧିଲା ପରେ ସେଇଟା ଦୁର୍ଗା ଭଳିଆ ଦେଖାଗଲେ, ଦୁର୍ଗାଙ୍କୁ ତୁ ତ ଦେଖିନୁ, ସେଠି ମୂର୍ତ୍ତିରେ ସିନା ତୁ ଦେଖିବୁ ସତ ଦୁର୍ଗାଟା ଏଇଭଳିଆ। ସେ ତା'ପରେ କିଛି କହିଲାନି, କିନ୍ତୁ ମୋତେ ଲାଗିଲା ମୁଁ ସେଇଦିନ ଦୁର୍ଗାଙ୍କୁ ଦେଖିଛି। ମୋତେ କୁହନ୍ତୁ ଯେ ମୁଁ ଯାହା କହିଲି ଏ କଥା ମିଛ, ବୁଝିପାରିଲେ? ସେଇଭଳିଆ ଜୀବନରେ ଅନେକ ଥର ମୁଁ ଦେଖିଛି। ଘରେ ଆମର ସମସ୍ତେ କହିଲେ ଥରେ ପିକନିକ୍ କରିବା ନାଗି ଯିବା ରାମଚଣ୍ଡୀ। ରାମଚଣ୍ଡୀରେ ପହଞ୍ଚିଲା ପରେ ସେ ଯେଉଁ ଭାତ ଫାତ ରନ୍ଧାରନ୍ଧି ଚାଲିଛି, ଗୋଟେ ଜାଗାରେ ମାଛ କଟା ହେଉଥିଲା। ତ ମାଛ କଟା ହେଉଥିଲା, ଯେଉଁ ଟିକିଏ ଉଠିକି ବେଳେ ଗୋଟେ କୁକୁରଟା ଆସିଲା, ଗୋଟେ ମାଛ ପିସ୍ଟକୁ ଧରିଲା ଧାଇଁଲା। ତ ମୁଁ ମୋତେ ସେଇ ପାଖରେ ମୁଁ ଠିଆ ହେଇଥିଲି, ମୁଁ କହିଲି ଆରେ ଭାଇ ମାଛ ନେଇଗଲା ଭାଇ, ଏ କୁକୁର। ମୁଁ କହିକି ମୁଁ ଗୋଟେ ଗୋଡ଼େଇକି ଯେଉଁ ଗଲି, ଯେ ଯେଉଁ ଗୋଡ଼େଇକି ଯିବା ଭିତରେ ମୁଁ ସାଙ୍ଗେ ସାଙ୍ଗରେ ସେଇଠି ଟିକିଏ ଲୁଣ ହଳଦୀ ଗିନାଟେ ଥିଲା, ମୁଁ ତାକୁ ମାନେ ଲୁଣ ହଳଦୀ ଗୋଟେ ଜାଗାରେ ଥିଲା, ସେଇଟାକୁ ଧରିକି ମୁଁ ତା ପଛେ ପଛେ ଧାଇଁଲି। ସମସ୍ତେ କହିଲେ କୁଆଡ଼େ ଯାଉଛୁ, ମୁଁ ଟିକିଏ ରୁହ। ମୁଁ କହିଲି ଏଇ ଠାକୁରେ ଖାଲି କଞ୍ଚା ମାଛଟା ଖାଉ ନାହିଁ, ଟିକିଏ ଲୁଣ ହଳଦୀ ଟିକିଏ ପକେଇ ଦେଉଛି ରୁହ। ତ କିଛି ସମୟ ପରେ ସେ କୁକୁରଟି ଠିଆ ହେଲା ସେ ଜାଗାରେ, ମାନେ ଜଷ୍ଟ ଏଇଠୁ 8 ହାତ ଗଲା ପରେ ତା ମୁହଁରେ ମାଛଟା ଅଛି, ସେ ଅଟିଗଲା ଦେଖି ଏବଂ ମୋତେ ଚାହିଁଲା। ମୋତେ ଲାଗିଲା ଯେ ତା ଭିତରେ ମୁଁ ଦେଖିପାରିଲି ଯେ ହଁ, ତୁ ଚିହ୍ନିପାରିଲୁ ଯେ ତୁମେ ବି ଖାଲି ଏକୁଟିଆ ଖାଇବା କଥା ନୁହେଁ, ଆମେ ବି ଖାଇବା ଉଚିତ। ତା'ପରେ ସେ ଖାଇଲା ସେଠି ମାଛଟା ଠିଆ ହେଇକି, ଆଉ ଡରିଲାନି ମୋତେ ସିଏ। ମୋତେ ଲାଗିଲା ଯେ ସେ ମୋତେ ଚିହ୍ନିପାରିଲା ଏବଂ ମୁଁ ତାକୁ ଆହୁରି ଭଲ ପାଇ, ମୁଁ ତାକୁ ଗୋଡ଼େଇକି ମାରିବା ଲାଗି ଯାଉନି, ସେ ବୁଝିପାରିଲା। ଏବଂ ଆମେ ଖାଇଲା ବେଳେ ମୁଁ ଦେଖିଥିଲି ସେ କୁକୁରଟି ଆସିଲା ଏବଂ ମୁଁ ତା ପାଇଁ ଗୋଟେ ଅଲଗା ଖଲିରେ ବାଢ଼ିକି ଦେଲି। ତ ୟା ଭିତରେ ଯେ ସେ କୁକୁର ଭିତରେ ମୁଁ ଠାକୁରଙ୍କୁ ପାଇଛି, ଏଇଟା ମୋତେ ଲାଗେ। ମୁଁ କହିଥିଲି ଥରେ ଆଗରୁ ଯେ ମୋ ଘରେ ମୁଁ ଯେଉଁ ଜାଗାରେ ରହୁଥିଲି ସେ ବାଲକୋନୀରେ ଏମିତି ଗୋଟେ ବାହାରୁଛି, ଝରକା ଉପରେ ବାହାରିଛି, ସେଇଠି ପାରାଗୁଡ଼ା ବସନ୍ତି ଏବଂ ପାରାଗୁଡ଼ା ଝାଡ଼ା କରନ୍ତି ମୋ ବାଲକୋନୀରେ ପଡ଼େ ଗୋଟେ ଜାଗାରେ। ନୂଆ ନୂଆ ଯେତେବେଳେ ଆସି ଝାଡ଼ା ଫାଡ଼ା, ସେମାନେ ବସିକି ଆସି ଆମ ଘରେ ଝାଡ଼ା କଲେ, ମୋ ମିସେସ୍କୁ କହିଲି, ମିସେସ୍ କହିଲେ ମୁଁ ସଫା କରିପାରିବିନି, ତୁମେ କର ନହେଲେ ମାରିକି ସେ ପାରାକୁ ଘୋଡ଼େଇଦେବି। ତା'ପରେ ମୁଁ କହିଲି ଭଗବାନ କେତେବେଳେ ଡାଇରେକ୍ଟ ଆସି ମୁଣ୍ଡ ଉପରେ ହାତ ଦେଇକି ତୋର ଆଶୀର୍ବାଦ କରନ୍ତିନି, ଭଗବାନ ଏଇଭଳିଆ ଆସନ୍ତି କେତେବେଳେ ପାରା ହେଇକି ଆସିବେ ତୋ ଘରକୁ, ପାରା ଆସିଲେ ମାନେ ତୋ ଘରକୁ ଲକ୍ଷ୍ମୀ ଆସିବେ ବୋଲି ଜାଣ। ତୋ ପାରା ଆସିବେ, ପାରା ଆଶୀର୍ବାଦ କେମିତି ଦେବେ ତୋ ଘରକୁ, କେମିତି ତାଙ୍କ ହାତ ନାହିଁ ତୋ ମୁଣ୍ଡ ଉପରେ ଆସି ହାତ ମାରିଦେବେ। ସିଏ ତାକୁ ଭୋଗରାଗ ଆଣିକି ତୋତେ ଦେଇପାରିବେନି କି ତୋତେ ତା ଦେହରେ ତୁଳସୀ ପତ୍ର ଦେବ ଦେଇପାରିବେନି, ତେଣୁ ସିଏ ତାଙ୍କ କ୍ଷମତା ଭିତରେ ସିଏ ଦେଉଛନ୍ତି, ସେଇଟା ସେ ଘାଡ଼ାଟା ଝାଡ଼ାଟା କରୁଛନ୍ତି ଆମ ଘର ଭିତରେ, ସେଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିକି ସଫା କର। ଏବଂ ଆଜି ପର୍ଯ୍ୟନ୍ତ ଦେଖିବେ ମୋ ସ୍ତ୍ରୀ କେବେ ବି ଦିନେ କମ୍ପ୍ଲେନ୍ କରିନି ତା'ପରେ ଯେ ମୁଁ ପାରାଗୁଆ ସଫା କରିବି ନାହିଁ। କେଉଁଝର ଗୋଟେ ପ୍ରୋଗ୍ରାମ ଯାଉଥିଲି, ଆସିଲା ବେଳକୁ ଗୋଟେ ଅଛି ଢେଙ୍କିକୋଟ ଛକ ଗୋଟେ ଅଛି, ଯେଉଁଠୁ ମୁଁ ମେଜର ରୋଡ଼କୁ ଧରିବି ପାଣିକୋଇଲି ରୋଡ଼, ତ ସେଇ ଜାଗାରେ ରାତି 2:30 ବେଳେ ଗୋଟେ ପ୍ରୋଗ୍ରାମ ସାରିକି ଫେରୁଛେ, ପରିସ୍ରା କରୁଛେ ଆମେ, ଗୋଟେ ବରଗଛ ମୂଳରେ କରୁଛେ, ସେ ବରଗଛ ଉପରେ ବହୁତ ବଗ ଥିଲେ। ତ ସେ ବଗର ଗୋଟେ ହଠାତ୍ କ'ଣ ସେ ତାଙ୍କ କ'ଣ କାଁ ହେଇଯାନ୍ତି, ରାତିରେ ଗୋଟେ ଟାଇମିଂ ଥାଇନି, ତାଙ୍କର ଗୋଟେ 3 ପରିଆ 4 ପରିଆ ଗୋଟେ ଗୋଟେ କାର ସବୁ ଚଢ଼େଇ ହେବେ, ପୁରୀ ତାଙ୍କର ଗୋଟେ କ'ଣ ୱାର୍ଣ୍ଣିଂ କ୍ୟାସେଟ୍ କି ତାଙ୍କର ଗୋଟେ କ'ଣ ଟାଇମ୍ ହେଇଗଲା, ରେ ଭାଇମାନେ 3 ଘଡ଼ି ହେଲା, ସେ ଗୋଟେ ପହର ହିସାବରେ ସେ ଚଢ଼େଇ ମାନେ ରାତିରେ ବୋବାନ୍ତି। ତ ସେଇ ସମୟରେ ସେଟା କ'ଣ କାହିଁ ହେଲେ, ଗୋଟେ ପରଟା ଏମିତି ଉଡ଼ି, ମୁଁ ଦେଖୁଛି ପରିସ୍ରା କଲାବେଳେ ସେ ପରଟା ଏମିତି ଆସିଲା, ଏମିତି ଉଡ଼ି ଉଡ଼ି ଏମିତି ହେଇ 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 ଆସିକି ମୋ ଏଇ ଡାହାଣ କାନ୍ଧରେ ଏଇଠି ଲାଗିଲା। ମୋତେ ଲାଗିଲା ଏହା ଏକ ବିରଳ ଜିନିଷ। ପ୍ରଥମ କଥା, ରାତି 2:30 ବେଳେ ମୋ ଘର ଭୁବନେଶ୍ୱର, ମୁଁ ଯାଇକି ଢେଙ୍କିକୋଟ ଛକରେ ଠିଆ ହେଇଛି, ଗୋଟେ ବରଗଛ ମୂଳେ ଠିଆ ହେଇଛି, ଏତେ ମୋ ସାଙ୍ଗରେ ଆହୁରି 4 ଜଣ ଅଛନ୍ତି, ସେଇଠି ସମସ୍ତେ ପରିସ୍ରା କରୁଛନ୍ତି, ତ ଗୋଟେ ବଗର ପର ଆସିକି ମୋ ଉପରେ ପଡ଼ିଲା କାହିଁକି? ହୁଏତ ଆପଣଙ୍କୁ ପାଗଳାମୀ ଲାଗିପାରେ, ମୋତେ ଲାଗେ ସେଇ ଏରିଆର ଭଗବାନଙ୍କର, କିମ୍ବା ସେଇ ଏରିଆଟା ହେଉଛି ଘଟଗାଁ ମା ତାରିଣୀଙ୍କର, ମୋତେ ଲାଗିଲା ଗୋଟେ ଆଶୀର୍ବାଦ ପୁଷ୍ପ।
ଯଦି କେତେବେଳେ କହିବେ ମୋ ସହିତ, ଯଦି କେତେବେଳେ ଦେଖା ହୁଏ ଆପଣଙ୍କର, ଯଦି ମୋ ପର୍ସ ଥିବ ମୋ ପାଖରେ, ଏବେ ବି ମୁଁ ଆପଣଙ୍କୁ ପର୍ସ ଖୋଲିଦେବି, ସେଇ ପରଟି ରଖିଛି ଏବଂ ସେଇଟା ବୋଧେ 2013-14 ମସିହାରୁ। ତା'ମାନେ କହିବାର କଥାଟି ହେଉଛି ଆପଣଙ୍କ ନଜରରେ ଇମ୍ପୋର୍ଟାଣ୍ଟ ହେଉଛି ଯେ କେଉଁ ଜାଗାରେ ଭଗବାନଟା ଇମ୍ପୋର୍ଟାଣ୍ଟ। କ୍ଷୀର ନେଇକି ଯାଉଛନ୍ତି ମନ୍ଦିରକୁ ଆପଣ, ସେଇ ଜାଗାରେ ଆପଣ ଦେଖୁଛନ୍ତି ଗୋଟେ ଛୋଟ ପିଲାଟେ ତା ମାଆ ପାଖରେ ଖାଇବା ଲାଗି କାନ୍ଦୁଛି, ତା ମାଆ ପାଖରେ ଖାଇବା ଲାଗି ନାହିଁ, ସେ ସେଇଠି ପାଞ୍ଚ ଜଣ ମାଗୁଛି କି ଟଙ୍କାଟେ 2 ଟଙ୍କା ଦିଅ ମୁଁ ଛୁଆଟିକି ଖାଇବା ଲାଗି ଦେବି। ଆପଣଙ୍କ ହାତରେ ଲିଟରେ କ୍ଷୀର ଅଛି, 1 ଲିଟର କ୍ଷୀର, ଯେଉଁଟା ଆପଣ ଭାବୁଛନ୍ତି ଶିବଲିଙ୍ଗଙ୍କ ଉପରେ ଢାଳିବେ। ମୁଁ କହୁଛି ସେଇ ଜାଗାରେ ଶିବଙ୍କୁ ଦିଅନ୍ତୁ, ମନା ନାହିଁ, ସେଇଟା ଆପଣଙ୍କର ଭକ୍ତି ଏବଂ କୃତଜ୍ଞତା, କିନ୍ତୁ ଯଦି ଏଇ ବାଟରେ ଦିଅନ୍ତି ମୋତେ ଲାଗୁଛି ଶିବ ଅଧିକା ଖୁସି ହେବେ। ସହଜରେ କହିବା ଲାଗି ଗଲେ ଯେ ଭଗବାନଙ୍କ ଆଗରେ 2 ହାତ ଯୋଡ଼ିବା ଅପେକ୍ଷା ଯିଏ ଅସହାୟ ଲୋକଟେ ଆପଣଙ୍କୁ ସାହାଯ୍ୟର ହାତ ମାଗୁଛି ସେଇ ତା ପାଇଁ ଗୋଟେ ହାତ ବଢ଼େଇ ଦିଅନ୍ତୁ, 2 ହାତ ଦରକାର ନାହିଁ। ଦେଖିବେ ଭଗବାନଙ୍କର ସବୁଠାରୁ ବଡ଼ ପୁଣ୍ୟ କାମ ବୋଧେ ଆପଣ କରିବେ। ଯେଉଁ କଥାଟିକି ମୋର ଆଜିର କହିବାର ବିଷୟବସ୍ତୁ ହେଉଛି ଏଇଆ, ଯେ ରାମଚନ୍ଦ୍ର ଯେତେବେଳେ ଯାଇକି କନ୍ୟାକୁମାରୀରୁ ଲଙ୍କାକୁ ଯେତେବେଳେ ବନ୍ଧ ବାନ୍ଧୁଥିଲେ, ସେତେବେଳେ ହଜାର ହଜାର ମାଙ୍କଡ଼ ବାନର ସେନା ଆସି ତାଙ୍କୁ ସାହାଯ୍ୟ କରୁଥିଲେ। କାହିଁ କରୁଥିଲେ କହିଲେ, କେବଳ ରାମଙ୍କର ପ୍ରକୃତି ପ୍ରତି ଭଲ ପାଇବା। ଆପଣ ଦେଖିବେ ଯେ ରାମଚନ୍ଦ୍ରଙ୍କର ବନବାସ ସମୟ 14 ବର୍ଷ, ସେଇ ଭିତରେ କେତେ ବର୍ଷ ପରେ ଏଇଟା ହେଇଥିଲା ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ବାନର ସେନାଙ୍କ ସହିତ ବନ୍ଧୁତା, ସୁଗ୍ରୀବ, ହନୁମାନ ଏମାନଙ୍କ ସହିତ ସମ୍ପର୍କ ଏବଂ ସେଇଠୁ ସୀତାଙ୍କୁ ଆଣିବା, ଇଏ ମଧ୍ୟ ମିନିମମ୍ 5 ବର୍ଷରୁ କମ୍ ହେଇନଥିବ। ଏବଂ ଆପଣ ଘର ପାଖରେ ଦେଖିବେ ସାଧାରଣ ବିଲେଇଟେ ହେଉ, କୁକୁରଟେ ହେଉ, କାଉଟେ ହେଉ, ଆପଣ ଯଦି ଥରେ 2 ଥର ତାଙ୍କୁ ଭଲ ପାଇବା ଦେବେ ଆପଣଙ୍କ ଶ୍ରଦ୍ଧା ହୃଦୟରୁ, ତା ପାଇଁ ତାକୁ ଗୋଟେ ପାରାକୁ ନେଇକି ସକାଳୁ ଚାଉଳ ଦିଅନ୍ତୁ, ଦେଖିବେ ଆପଣଙ୍କ ଏରିଆ ଯାକ ପାରା ଆସିକି ଆପଣଙ୍କ ପାଖରେ ବସିବେ। ତା'ମାନେ ସେ ଜାଣିଗଲେ ଏ ଲୋକଟା ଆମକୁ ଭଲ ପାଏ, 7ଟା ବେଳେ ଆମକୁ ଦେଉଛି। ତେଣୁ ଆପଣ ଯଦି 5 ଜାଗା ବୁଲିବେ ଦେଇ, ସିଏ ବି ଆପଣଙ୍କ ସାଙ୍ଗରେ ଯିବେ। ମୋତେ ଲାଗେ ବାନର ସେନା ଏବଂ ତାଙ୍କର ଲିଡର୍ମାନେ ରାମଙ୍କୁ ଭଲ ପାଇଲେ, ତ ସେହି ଅନୁସାରେ ସେମାନେ ଯାଇକି ରାମଙ୍କୁ ସାହାଯ୍ୟ କଲେ। ଚିନ୍ତା କରନ୍ତୁ, ପ୍ରକୃତିକୁ ଭଲ ପାଇବା, ଅନ୍ୟକୁ ସାହାଯ୍ୟ କରିବା, ଆମେ ଖାଉଛେ, ସେଇଠି ଆଉ ଜଣ କୁକୁରଟେ ଥାଉ କି ବିଲେଇଟେ ଥାଉ ତାକୁ ବି ଦେବା ଉଚିତ, କାରଣ ତା'ର ବି ଆପଣଙ୍କ ଖାଦ୍ୟ ଉପରେ ନଜର ଅଛି ଏବଂ ସେ ଆପଣଙ୍କ ଭରସାରେ ରହିଛି। ଏ କଥାଟି ମୁଖ୍ୟ କଥାଟି ହେଉଛି, ବର୍ତ୍ତମାନ ଯେଉଁ ଚାଲିଛି ଅସୁବିଧା ସମୟ କରୋନା, ଏ କରୋନାରେ ବହୁତ ଲୋକ, 3 ପ୍ରକାର ଲୋକ ଅଛନ୍ତି। ଗୋଟେ ହେଉଛନ୍ତି ଏ ଗ୍ରେଡ଼୍ ଲୋକ, ଯେଉଁମାନଙ୍କ ପାଖରେ ମାନେ କ'ଣ ପଇସାପତ୍ର ବର୍ତ୍ତମାନ ସବୁ ଅଛି, ଆଉ ଗୋଟେ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ପିପୁଲ, ଯେଉଁମାନେ କେବଳ ରାମାୟଣ ମହାଭାରତ ସରକାର ତାଙ୍କ ପାଇଁ ରଖିଛନ୍ତି, ଆଉ କିଛି ନୁହେଁ ଯେ ୟାଙ୍କ ପାଇଁ। ଆଉ ଗୋଟେ ରହିଲେ ଗରିବ BPL, ଯେଉଁଟା ରହୁଛନ୍ତି ମାନେ ବିଲୋ ପ୍ରଭର୍ଟି ଲେବୁଲ BPL, ଏଇ ଯେଉଁ 3 ପ୍ରକାର ଲୋକଙ୍କ ଭିତରେ ବର୍ତ୍ତମାନ ଏମାନଙ୍କ ପାଖରେ ଅଛି, ତାଙ୍କ ପାଖରେ ଟେନସନ୍ ନାହିଁ, ଏମାନେ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ମିଡ଼ିଲ୍ କ୍ଲାସ୍ ଯାହା ଚଳୁଥିଲା ବର୍ତ୍ତମାନ ଚଳିପାରୁନାହାନ୍ତି, କହିବି ପାରୁନାହାନ୍ତି କି ସେମାନେ ଯାଇକି କାହା ପାଖରୁ ମାଗି ଯାଇଛି କି ଚଳିପାରିବେନି କି, ଏମାନଙ୍କ ଭଳିଆ ଲେବର୍ କ୍ଲାସ୍ କାମ କରିପାରିବେ ନାହିଁ। ନର୍ମାଲି BPL ଯେଉଁମାନେ ପରିଶ୍ରମ କରିକି ବଞ୍ଚୁଛନ୍ତି ଏବଂ ପ୍ରଭର୍ଟି ଲେବୁଲ୍ରେ ଅଛନ୍ତି, ତ ଇଏ 3 ଜଣଙ୍କ ଭିତରେ ବର୍ତ୍ତମାନ ଗୋଟେ ଭୟଙ୍କର ଅସୁବିଧା ଦେଖାଯାଇଛି। ଏମାନେ କାହା କଥା ଭାବୁନାହାନ୍ତି, ଏମାନେ ଟର୍ଚର୍ ହେଉଛନ୍ତି ଏବଂ BPL ବି ବହୁତ ଅସୁବିଧାରେ ଅଛନ୍ତି, ଖାଲି କାହାକୁ ଚାଉଳ 25 କିଲୋ ଦେଇଦେଲେ ସେମାନେ। ତ ମୁଁ ଖାଲି କହିବାର କଥାଟି ହେଉଛି, ଯେଉଁ କରୋନା ସମୟରେ ଭଗବାନ ମନ୍ଦିରରେ, ସାଇବାବା ମନ୍ଦିରରେ, ମଙ୍ଗଳା ମନ୍ଦିରରେ, ତାରିଣୀ ମନ୍ଦିରରେ ଆପଣ ଦିଅନ୍ତୁନି ସୁନା ଆଖି, ସୁନା ମୁଦି ବର୍ତ୍ତମାନ, ବରଂ ସେଇ 500 ଟଙ୍କା କି ସେଇ 5000 ଟଙ୍କା ମାଆଙ୍କ ନାଁରେ ଚଢ଼େଇକି କେଉଁ ଗୋଟେ ପୁଣ୍ୟ କାମରେ ଲଗାନ୍ତୁ। ଦେଖିବେ ବହୁତ ଅସୁବିଧାରେ ଅଛନ୍ତି ଲୋକ, କାହାକୁ ବିସ୍କୁଟ ପ୍ୟାକେଟ୍ ଗୋଟେ ଦିଅନ୍ତୁ, ଦେଖିବେ ଦୋକାନ ବଜାର ବନ୍ଦ, ବହୁତ କୁକୁର ବହୁତ ଚଢ଼େଇ ମାନେ ଡିପେଣ୍ଡ କରୁଥିଲେ ମାର୍କେଟ ଉପରେ, ମାର୍କେଟ ଗୁଡ଼ା ବନ୍ଦ ହେଇ ସେମାନେ ଖାଇବା ଲାଗି ପାଉନାହାନ୍ତି, ଭାରି ସୁଖୀ ଗଲେଣି ସେମାନେ। ଥରେ ସେଇମାନଙ୍କ ଭିତରେ ଆପଣ ଅସ୍ତିତ୍ୱ ଖୋଜନ୍ତୁ, ଆପଣଙ୍କର ରିଲେଟିଭ୍ ଖୋଜନ୍ତୁ, ଆପଣ ନିଜକୁ ଦେଖନ୍ତୁ କିମ୍ବା ଭଗବାନଙ୍କୁ ଦେଖନ୍ତୁ, ଦେଖିବେ ବହୁତ ଶାନ୍ତି। ଆଜ୍ଞା ମୋତେ ଲାଗେ, ଜଣେ ମୋତେ ପଚାରିଥିଲା ଖୁସି ଆଉ ଆନନ୍ଦ ଭିତରେ ପାର୍ଥକ୍ୟ କ'ଣ, ମୁଁ କହିଲି ଗୋଟେ ରସଗୋଲାଟେ ଅଛି ତାକୁ ଯଦି ମୁଁ ଖାଇଦେଉଛି ମୁଁ ଖୁସି, କିନ୍ତୁ ସେଇ ରସଗୋଲାଟି ଯଦି ମୁଁ 5 ଜଣଙ୍କୁ ଖଣ୍ଡିଆ ଛୋଟ ଛୋଟ କରିକି ଦେଉଛି ଏବଂ 5 ଜଣ ଖାଇ ଖୁସି ହେଉଛନ୍ତି, ସେଇଟା ମୋତେ ଯାହା ଦେଲା ତାହା ହେଉଛି ଆନନ୍ଦ। ତେଣୁ ଆନନ୍ଦର ଜୀବନ ବହୁତ ଚମତ୍କାର, ତେଣୁ ସବୁବେଳେ ଭାବନ୍ତୁ ଯଦି ଆପଣଙ୍କ ପାଖରେ କିଛି ଦେବାର କ୍ଷମତା ଅଛି, ନିଜ ପେଟରୁ କାଟିକି ବି ଦିଅନ୍ତୁ, ଭଗବାନ ଆପଣଙ୍କ ପେଟକୁ ବଢ଼େଇକି ଦେବେ, ବହୁତ ଚମତ୍କାର କଥା। ଏହାର ଉଦାହରଣ ଅଛି, ମୁଁ ଦେଖିଛି ପର୍ଟିକୁଲାର ମୋ ପାଖରେ ଧର ଯେଉଁ 100 ଟଙ୍କାଟା ଥିବ ମୁଁ ଖର୍ଚ୍ଚ କରେ ନାହିଁ, 7 ଦିନ 8 ଦିନ ପରେ ମୋ ପାଖକୁ ନୂଆ ପଇସା କିଛି ଆସୁନାହିଁ, ମାନେ ମୋର ରୋଜଗାର ହେଉନି କିଛି, ମୁଁ ଗୀତ ଗାଏ ବେଳେବେଳେ ଗୀତ ଗାଇବା ମିଳିଗଲେ ପଇସା ଟିକେ ପାଇଯାଏ, କି ଗୋଟେ କେଉଁ ପ୍ରୋଗ୍ରାମ୍ ଆସିଯାଏ କି କ'ଣ ଗୋଟେ କରିଦେବି ପଇସା ଆସିଯିବ, ଏଇ ଯେଉଁ ହେଉଥିଲା ମୁଁ ଦେଖିଲି 100 ଟଙ୍କାଟା 7 ଦିନ ହେଲେ ଅଛି ବୋଲି ମୋର ଆଉ ନୂଆ ଆସୁନି। ମୁଁ ଜଣକୁ ଥରେ କହିଲା ପପାଇ କିଛି ପଇସା ଅଛନ୍ତି, ମୁଁ ଅଣ୍ଡାଲି ଖାଲି 100 ଟଙ୍କା ଦେଉଛି, ମୁଁ 100 ଟଙ୍କା ନେଇନା, ଜିରୋ ହୋଇଗଲି, ତା ପରଦିନ ମୋତେ 3ଟା ଗୀତ ମିଳିଲା, ମୁଁ ଗୋଟେ ଗୀତ ଗାଇଲେ ବର୍ତ୍ତମାନ 9000 ଟଙ୍କା ନେଉଛି, 10000 ଟଙ୍କା ନେଉଛି, ଧରାଯାଉ ତ 30000 ଟଙ୍କା ତା ପରଦିନ ମୋତେ ନାଗିଲା, ନା ଦେଉନଥିଲି ବୋଲି ଭଗବାନ ଦେଉନଥିଲେ। ଆପଣ ଦେଖିବେ, ଆପଣ ଜାଣିବେ ଯେ ଗୋଟେ ଭଲ କାମରେ ଆପଣ ପଇସା ଲଗେଇଛନ୍ତି, ମନେ ରଖିଥାନ୍ତୁ, ମୁଁ ଏଇଟା ଆଗରୁ ବି ଏପିସୋଡ଼ରେ କହିଛି ଯେ ଗୋଟେ ଗଛକୁ ଭଲ ପାଆନ୍ତୁ, 10 ଟଙ୍କା ଗଛ ପାଇଁ ଖର୍ଚ୍ଚ କରନ୍ତୁ, ସେ 10 ଲକ୍ଷ ଟଙ୍କାର ବାଟ ଆପଣଙ୍କ ପାଇଁ କରିଦେବ।
ଆପଣଙ୍କୁ ଜୀବନରେ ଗୋଟେ ରୋଗ ହେବ, ଯେଉଁ ରୋଗର ମେଡ଼ିସିନ୍ ସେଇ ଗଛ ପତ୍ରରେ ଥିବ, ସେଇ ଗଛ ଯେଉଁ ଗଛ ଆପଣ ଲଗେଇଥିବେ। ତେଣୁ ମୁଁ କହୁଛି ଦେଇଥାନ୍ତୁ, ମୋତେ ଲାଗୁଛି ନିଶ୍ଚିତ ଭଗବାନ କେଉଁ ନା କେଉଁ ବାଟରେ ଫେରେଇବେ। ୟା ବାବଦକୁ ଅନେକ ଉଦାହରଣ ମୋ ଜୀବନର ଅନୁଭୂତି କଥା ଆପଣ ମୋତେ କହିଛନ୍ତି, ଛୋଟ ଛୋଟ ଅନୁଭୂତି ବେଳେବେଳେ କହିଦେଲେ ମୋତେ ଲାଗେ ଆପଣମାନଙ୍କୁ ରିଲାକ୍ସ ଲାଗିବ। ଭଲ ଛୋଟ ଛୋଟ କଥା, ଯେ ଭଗବାନଙ୍କୁ ଦେଖିବାର କଥା, ଦେଇଥିଲେ ପାଇବାର କଥା, ଚମତ୍କାର କଥା। ଅଙ୍ଗେନି ଭାଇ କଥା ବହୁତ ଲୋକ, ବହୁତ ଭାଇମାନେ ମୋତେ ଲେଖୁଛନ୍ତି, ପପୁ ଭାଇ ଆପଣଙ୍କର ବାୟୋପିକ୍ କୁହନ୍ତୁ, ସେଇଟା ବହୁତ ସିରିୟସ୍ କାଣ୍ଡାକଟା କରିଦେଇ କାଳେ। ମୋତେ ଲାଗୁଛି ଆପଣମାନେ ବାହାରେ, ମୁଁ ଯେତେବେଳେ କେଉଁ ଗୋଟେ ଦେଖିବେ ଗୋଟେ ଡିୟର୍ ଜିନ୍ଦଗି ଗୋଟେ ୟୁଟ୍ୟୁବ୍ରେ ଗୋଟେ ଶୋରେ ମୁଁ କହିଥିଲି ଯେ କିଛି ଲୋକ ମୋତେ ମାରିଦେବାକୁ ଚାହୁଁଥିଲେ, ଲେଖା ହେଇଛି ତା ଟ୍ୟାଗ୍, ବହୁତ ଭିୟୁ ହେଇଛି। ସେଇଟା ମୁଁ ବାହାର ଲୋକଙ୍କ ପାଇଁ କହୁଥିଲି, ଯେଉଁଥିରେ ମୋ ଭିତରେ ବହୁତ ମୁଁ କଣ୍ଟ୍ରୋଲ ଥିଲା। ବଟ୍ ଯେତେବେଳେ ଆପଣମାନଙ୍କୁ ଆଗରେ ମୁଁ କହିବି, ମୋତେ ଲାଗୁଛି ଆପଣମାନଙ୍କୁ ମୁଁ ଭାବେ ମୋର ବୋଲି, ମାନେ ମୋର ସବସ୍କ୍ରାଇବର ଆପଣମାନେ, ମୋତେ ଭଲ ପାଉଥିବା 7 ଲକ୍ଷ ଲୋକ କି 8 ଲକ୍ଷ ଲୋକ ଆପଣମାନଙ୍କର ଯେତିକି ସଂଖ୍ୟା, ସେମାନେ ମୋତେ ବହୁତ ସମୟ ଲାଗେ ଯେ ଆପଣମାନଙ୍କ ଭିତରୁ ହୁଏତ 10% ଥିବେ ଯେଉଁମାନେ ମୋ ଶତ୍ରୁ ହୋଇକି ବି ମୋତେ ଦେଖିବା ଲାଗି ଚାହୁଁଥିବେ, କାରଣ ମୋର ଖୁଣ ଦେଖିଲେ ଗୁଣ ଗାଇବେ। ବଟ୍ ଆଉ ମୁଁ ଜାଣିଛି ବୋଧେ 95% ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ମୋତେ ହୃଦୟରୁ ଭଲ ପାଆନ୍ତି ଏବଂ ବହୁତ ଭଲ ପାଆନ୍ତି। ତ ଆପଣଙ୍କ ପାଖରେ କହିଲା ବେଳେ ହୁଏତ ମୁଁ ଅଧିକା ଇମୋସନାଲ୍ ହୋଇଯାଇପାରେ, କାନ୍ଦିକୁଟି ଦେଇପାରେ, ସେଇଥିପାଇଁ ମୁଁ ତାକୁ ବହୁତ ଥର ଭାବିଛି କରିବି ବୋଲି କରିନାହିଁ। କିନ୍ତୁ ଗୋଟେ ଉଦାହରଣ କେତେଟା କହୁଛି ଯେ ଦେଇଥିଲେ ଜୀବନରେ କେମିତି ପାଆନ୍ତି। ଭୁବନେଶ୍ୱରରେ ଗୋଟେ ଅନୁଷ୍ଠାନ ଅଛି ଜୀବନ ଜ୍ୟୋତି, ଗୋଟେ କନ୍ୟାଶ୍ରମ ଅଛି, ମାନେ ଗୋଟେ ଅନାଥାଶ୍ରମ ନୁହଁ, ବେସାହାରା ଅସହାୟ ଝିଅମାନଙ୍କୁ ସେ ଜାଗାରେ ରଖାହେଇଛି, ଛୋଟ କୁନି କୁନି ଝିଅ, ଏବଂ 18 ବର୍ଷ ପରେ ସେ ଝିଅମାନଙ୍କୁ ତାଙ୍କର ବାହାଘର ଫାଘର କରିଦିଆଯାଏ, ଏବଂ ସେଥିପାଇଁ ସେମାନେ ବହୁତ ବାହାର କମ୍ ସାହାଯ୍ୟ ପାଆନ୍ତି। ତେଣୁ କିଏ କେତେବେଳେ ବଦାନ୍ୟ ଲୋକ ଯାଇ କେତେବେଳେ କ'ଣ ଦେଇଦେଲେ ସେମାନଙ୍କର ଗୁଜୁରାଣ ମେଣ୍ଟେ। ତ ସେଇ ଅନୁଷ୍ଠାନକୁ ମୁଁ କେତେବେଳେ ମୋର ମନେ ନାହିଁ କିଏ କେତେବେଳେ ମୋତେ ଡାକିଛନ୍ତି, କିମ୍ବା ମୁଁ ଗୋଟେ ମୋ ଭଲ ପାଇବାରେ ଖୁସିରେ ମୁଁ ଥରେ ସେ ଅନୁଷ୍ଠାନକୁ ଯାଇଥିଲି, ତାହା ହେଉଛି 2010 କିମ୍ବା 2011 ବୋଲି ଜାଣନ୍ତୁ ଯାଇଥିଲି। ଏବଂ ମୋର ମନେ ନାହିଁ, ମ୍ୟାକ୍ସିମମ୍ ସେଇ ବିସ୍କୁଟ୍ ଫିସ୍କୁଟ୍ କ'ଣ ଟିକେ ଏମିତି ଛୁଆଙ୍କ ସହିତ ଦେଇଥିବି କି ତାଙ୍କ ସହିତ କ'ଣ ଟିକେ ମଜାଥଟା କରିକି ଆସିଥିବି, ଯାହା ବି ହେଇଥିବ ତାହା 2000 ଟଙ୍କାରୁ ଅଧିକା କରିନଥିବି ମୁଁ ଖର୍ଚ୍ଚ, ମୋର ଯେତେ ଦୂର ବିଶ୍ୱାସ। 2011 ମସିହାରେ ମୋର ଇକୋନୋମିକାଲ କଣ୍ଡିସନ ଯାହା ମୁଁ ଥିଲି ବଞ୍ଚିଥିଲି ସେତିକିରୁ ମୁଁ ଅଧିକା ଦେଇନଥିବି, କିନ୍ତୁ ଏ କଥାଟା ହେଉଛି 2000 ମସିହାର। 2018ରେ ଯେତେବେଳେ ମୋର ଦେହ ଖରାପ ହେଲା, ମୋତେ ନେଇକି ଯେତେବେଳେ ନେଇକି ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପହଞ୍ଚାଇ ଦିଆଗଲା, ଭୁବନେଶ୍ୱରରେ ଡାକ୍ତରମାନେ କହିଛନ୍ତି 12 ଘଣ୍ଟା ଭିତରେ ପପୁ ବାବୁ ତାଙ୍କୁ ନ ନେଲେ ପପୁ ମରିଯିବ। ତ ସେଇ ଭିତରେ ଭଗବାନ କଲା ଭଳିଆ ଗୋଟେ ଏୟାର ଆମ୍ବୁଲାନ୍ସ, ଯାହା ଫ୍ରିଲାନ୍ସ ଭାବରେ 2ଟି ଅଛି ଏୟାର ଆମ୍ବୁଲାନ୍ସ, ସେଇ ଭିତରୁ ମୋ ପାଇଁ ଗୋଟେ ମିଳିଗଲା। ବହୁତ ଖର୍ଚ୍ଚ ହେଲା, କିଛି ସାଙ୍ଗସାଥି ମୋତେ ସାହାଯ୍ୟ ସହଯୋଗ କଲେ, ସିନେମା ଇଣ୍ଡଷ୍ଟ୍ରି ନୁହେଁ ତାକୁ ଛାଡ଼ିକି ଆଉ ଅନ୍ୟମାନେ ସବୁ ସାହାଯ୍ୟ ମୋତେ କରିଥିଲେ। ତ ମୁଁ ସେଠି ଯାଇକି ପହଞ୍ଚିଲା ପରେ ମୋତେ ଯିଏ ନେଇକି ଯାଇଛନ୍ତି ସେ ଦିଲ୍ଲୀ ପ୍ରଥମ ଥର ପାଇଁ ଯାଇଛନ୍ତି, ଛୋଟ ପିଲା 2 ଜଣ। ତ ସେଠି ପହଞ୍ଚିଲା ପରେ ଏଠି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି କାଗଜ ଯେ ୟାଙ୍କୁ ଭର୍ତ୍ତି କରିଦିଅ, ସେଠି ତାଙ୍କ ସିକ୍ୟୁରିଟି ଫିଙ୍ଗିଦେଲା, କହିଲା ଏଇଠି ମୋଦିଙ୍କ ରେକମେଣ୍ଡେସନ କାମ କରେନି, ତମେ ଆଉ ଷ୍ଟେଟ୍ର କ'ଣ ଦେଖାଉଛ ହେଲ୍ଥ ମିନିଷ୍ଟରଙ୍କର, ଯେ କ'ଣ କରାଯିବ, କିଛି ମୋତେ ଭଲ ପାଉଥିବା ଡାକ୍ତର ସେଇ ଏମ୍ସ ଦିଲ୍ଲୀ ଏମ୍ସରେ ସେମାନେ ଆସିକି ମୋ କଥା ଶୁଣିକି ମୋତେ ତା ଭିତରେ ଆଡ଼ମିଟ୍ କରିଦିଆଗଲା। ତାପରେ ମୁଁ ଆସ୍ତେ ଆସ୍ତେ ସୁସ୍ଥ ହେଲି, ଯାହା ବି ହେଲା ଭଗବାନ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା। ତ ଯେତେବେଳେ ମୁଁ ନୂଆ ନୂଆ ମଣିଷକୁ ଚିହ୍ନିବା ଅଭ୍ୟାସ କଲି, ଜମ ପାଖରେ ଅଡ଼ିସନ ବୋଧେ 10 ଦିନ ଖଣ୍ଡେ ମୋତେ ଜମ ବୋଧେ ତାଙ୍କ ପାଖରେ ୱେଟିଂରେ ରଖିଲି, ଭେଣ୍ଟିଲେଟର୍ରେ ରହିଲି 10-15 ଦିନ, ମାନେ ଟୋଟାଲି ମୋତେ ମେସିନ୍ ଚଲେଇ, ତମେ ସେତେବେଳେ ଜମ ତାଙ୍କ ପାଖରେ ମୋର ମିଟିଂ ଫିଟିଂ ଚାଲିଛି, ଆପଣଙ୍କ ରିକ୍ୱେଷ୍ଟ ଯାଉଛି କ'ଣ କରାଯିବ ରଖାଯିବ କି ମାଲ ଛଡ଼ାଯିବ, ଏଇ ସମୟରେ 10 ଦିନ ପରେ ଯେତେବେଳେ ମୁଁ ଆସିଲି ତଣ୍ଟିରେ ମୋର କଣା ଥାଏ, ମୁଁ ମଣିଷ ଚିହ୍ନି ପାରୁନଥାଏ, ହଠାତ୍ ଦେଖିଲି ଜଣେ ମ୍ୟାଡ଼ାମ୍ ଆସିକି ମୋ ପାଖରେ ପହଞ୍ଚିଲେ, ଆମର ଅନ୍ୟମାନେ ଥାନ୍ତି ଜଣେ 2 ଜଣ, ସେ ମ୍ୟାଡ଼ାମ୍ ଜଣେ ବୟସ୍କ ପାଖାପାଖି 50 ବର୍ଷର ମ୍ୟାଡ଼ାମ୍ ଆସିକି କହିଲେ କ'ଣ କହୁଥାନ୍ତି ମୋତେ, ପପୁ ମୋତେ ଚିହ୍ନିପାରୁଛ, ମୁଁ କହିପାରୁନଥାଏ, ମୁଁ ନାଁ କହିଲି, ତ ସିଏ ତମେ ଟିକେ ଭଲ ହୁଅ, ମୁଁ ସବୁଦିନ ଆସୁଛି, ତମେ ଆଜିକି 10 ଦିନ ହେବ ଆସିଲେଣି, ତମେ ମୋତେ ଜାଣିନ, ହଉ ହଉ ପଳେଇଲେ 5 ଦିନ 7 ଦିନ। ତାପରେ ମୁଁ ଆସ୍ତେ ଆସ୍ତେ କଥାବାର୍ତ୍ତା କରିବା କଣ୍ଡିସନକୁ ଆସିଲି, କ'ଣ ଖାଇବ ପପୁ, ମୁଁ କହିଲି ଛେନା ଟିକେ ଆଣିଦିଅନ୍ତୁ ମୋତେ, କ'ଣ ଚୁନା ମାଛ ଖାଇବି କି ମୋତେ ପାଟି ଭଲ ଲାଗୁନି, ମୋତେ ଟିକେ କୋଳିଆ ଚେୟାର ଆଣିକି ଦିଅନ୍ତୁ। ତ ସିଏ ଦିଲ୍ଲୀ ଭିତରେ କେଉଁଠୁ ଖୋଜି ଖାଜିକି ଆଣିଲେ, ଦିନେ ଏମିତି ବସିବା ଭିତରେ ମୁଁ ପଚାରିଲି ଆପଣ କିଏ, ସିଏ କହିଲେ ମୁଁ ସେଇ ଭୁବନେଶ୍ୱରରେ ଗୋଟେ ମୋର ଆଶ୍ରମ ଅଛି ଜୀବନ ଜ୍ୟୋତି ଆଶ୍ରମ, ସେଇଟା ମୁଁ ପର୍ସନାଲି ମୋ ତରଫରୁ କରିଛି, ଏବଂ ତମେ ସେଇଠିକି ଥରେ ଯାଇଥିଲ, ମୋ ପିଲାଙ୍କ କଥା ଭାବିଥିଲ, ମୋ ଛୁଆଙ୍କ ପାଇଁ କ'ଣ ସବୁ ବହୁତ ଜିନିଷ ନେଇକି ଯାଇଥିଲ, ତେଣୁ ମୋତେ ଲାଗିଥିଲା ତମେ ଗୋଟେ ଭଲ ମଣିଷ, ତେଣୁ ତମେ ଆଜି ହସ୍ପିଟାଲରେ ପଡ଼ିଛ ଶୁଣିକି ମୁଁ ଆସିଲି। ତାଙ୍କ ପାଇଁ ମୁଁ ବୋଧେ କହିଲି ନା ଆପଣଙ୍କୁ 2000 ଟଙ୍କାରୁ ମୁଁ ଅଧିକା ଖର୍ଚ୍ଚ କରିନଥିଲି, କିନ୍ତୁ ସିଏ ଯେଉଁ ଜାଗାରେ ଆସିକି ମୋତେ ଠିଆ ହେଲେ, ଏବଂ ଦିଲ୍ଲୀ ଏମ୍ସର ବଡି ମେମ୍ବର ହେଉଛନ୍ତି ସେ ମ୍ୟାଡ଼ାମ୍, ତାମାନେ ସିଏ ଆସିଲା ପରେ ଜାଣନ୍ତୁ ମୁଁ କନଫିଡେଣ୍ଟ ହୋଇଗଲି ଯେ ଏଠି ପ୍ରଶାସନିକ ଆଡ଼ମିନିଷ୍ଟ୍ରେସନରେ ମୋ ପାଇଁ କିଛି ପ୍ରୋବ୍ଲେମ୍ ହେବନି, ମୋତେ କେବିନ୍ ମିଳିବ, ମୋତେ ଖାଇବା ମିଳିବ, ମୋର ପେସେଣ୍ଟ ମୋ ଯାହା ଟ୍ରିଟମେଣ୍ଟ କରାଯିବା କଥା ସବୁ ହେବ, କାରଣ ଏମ୍ସ ହସ୍ପିଟାଲର ବଡି ମେମ୍ବର ଜଣେ ମୋ ସାଙ୍ଗରେ ଅଛନ୍ତି। ଏଇ ହେଲ୍ପଟା କ'ଣ 2000 ଟଙ୍କାର,
ମୋତେ ଲାଗେ ଏଇଟା ହେଉଛି 20 ଲକ୍ଷ ଟଙ୍କାରୁ ଉପର, ଯଦି ପଇସାପତ୍ର ହିସାବରେ ହେଲ୍ପକୁ ମାପିବେ। 2000 ଟଙ୍କାରେ ମୁଁ କାମ କରିଥିଲି, 20 ଲକ୍ଷ ଟଙ୍କାରେ ମୋତେ ଭଗବାନ ଫେରେଇଲେ। ଚିତାଳରେ ଗୋଟେ କଲେଜ ଅଛି, ଯାଜପୁର ଚିତାଳ, ଆପଣ ଯେଉଁମାନେ ଜାଣିଥିବେ ଯାଜପୁରର ଗୋଟେ ବହୁତ ଲୋକପ୍ରିୟ କଲେଜ ଚିତାଳ କଲେଜ। ସେଇ ଚିତାଳ କଲେଜରେ ମୋର ଜଣେ ଅତି ସାନ ଭାଇ ଡକ୍ଟର ଦୀପକ ଜେନା ସେଇ କଲେଜର ଲେକ୍ଚର ଥିଲେ। ଡକ୍ଟର ଦୀପକ ଜେନା ଯିଏ ମୋର ନାଟକ ଫାଟକ ସବୁ ଲେଖନ୍ତି, ଫିଲ୍ମ ଲେଖନ୍ତି, ସେ ସେଇ କଲେଜରେ ଯେତେବେଳେ ଥିଲେ ସେ ମୋତେ କହିଲେ, ସାର୍ ଦିନେ ଆମ କଲେଜକୁ ଯିବା ଚିତାଳ କଲେଜ। ସେତେବେଳେ ମୁଁ ପ୍ରୋଗ୍ରାମ ଗଲେ, ସେ ସମୟରେ ବୋଧେ 2013-14 ମୁଁ 40,000-50,000 ଏମିତି ବୋଧେ ଷ୍ଟେଜ୍ ଶୋ ପ୍ରୋଗ୍ରାମ ଗୁଡ଼ା ମୋର ଥିଲା ପାଖାପାଖି ମୋତେ ଲାଗେ। ତ ସେଇ ଅନୁସାରେ ସେ କହିଲା, ସାର୍ ଆମ କଲେଜକୁ ଯିବେ, ଆଉ କେତେ ପଇସା ଆପଣ ନେବେ? ଆମ କଲେଜରେ ଯିଏ ସାର୍ ଅଛନ୍ତି, ହେଡ୍ ସାର୍, ମୁଖ୍ୟ ଯିଏ ବଦ୍ରି ସାର୍, ଯିଏ ବୁଝାବୁଝି କରନ୍ତି, ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ମୁଁ କହିନି, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାରୁ ମୁଁ ପଇସା ନିଏନି, ଆଉ ତୁମେ ତ ଅଛ, ମୁଁ କ'ଣ ପଇସା ନେବି, ଚାଲ କହିକି ସେଇ କଲେଜର ପ୍ରୋଗ୍ରାମଟା ମୁଁ କରିକି ପଳେଇ ଆସିଲି ଫ୍ରିରେ। ଏଇଟା ହେଉଛି 2013। 2018 ମୋର ଗୋଟେ ସିନେମା ସୁଟିଂ ହେଲା କହ୍ନେୟା। କହ୍ନେୟା ଫିଲ୍ମରେ ଗୋଟେ କଲେଜ ଦରକାର ପଡ଼ିଲା। ସେ କଲେଜଟି ବହୁତ ସୁନ୍ଦର କଲେଜ, ଚିତାଳ କଲେଜ ଯିଏ ଦେଖିଥିବେ ଜାଣିଥିବେ, ଗୋଟେ ଆପଣଙ୍କୁ ସ୍ୱପ୍ନର କଲେଜଟେ ଆଖି ବୁଝିଦେଲେ ଆପଣ ଗଭର୍ଣ୍ଣମେଣ୍ଟ କଲେଜଟେ ଯେମିତି ଦେଖାଯିବ, ଚିତାଳ କଲେଜଟାକୁ ସେ ବଦ୍ରି ସାର୍ ସେମିତି ସୁନ୍ଦର ଭାବରେ ସଜେଇ କରିଛନ୍ତି। ତ ଯେତେବେଳେ କହ୍ନେୟା ଫିଲ୍ମରେ ମୁଁ ଭୁବନେଶ୍ୱରରେ ବୁଝିଲି, ଗୋଟେ କଲେଜରେ ଯଦି ମୁଁ ସୁଟିଂ କରୁଛି, ଭୁବନେଶ୍ୱର ଗୋଟେ କଲେଜ ପର୍ ଡେ 15,000 ଟଙ୍କା ଭଡ଼ା ନେବେ, ମୋତେ ମିନିମମ 20 ଦିନ ସୁଟିଂ ପାଇଁ ଦରକାର, ତା ମାନେ 3 ଲକ୍ଷ ଟଙ୍କା। ମୁଁ ଚିତାଳର ବଦ୍ରି ସାର୍ଙ୍କୁ, ଦୀପକ କହିଲି, ଦୀପକ ମୁଁ ସେଇ କଲେଜରେ ସୁଟିଂ କରିବି, ଟିକେ ପଚାର ସାର୍ଙ୍କୁ। ବଦ୍ରି ସାର୍ଙ୍କୁ ପଚାରିଲେ, ଦୀପକକୁ ବଦ୍ରି ସାର୍ କହିଲେ ଯେ ପପୁର ଏଇଟା ତା ନିଜ କଲେଜ, ସେ ମୋ କଲେଜ ପ୍ରୋଗ୍ରାମ ଫ୍ରିରେ ଆସିଥିଲା, ତାକୁ କୁହ ଯେତେ ଦିନ କରିବ ଏଇଠି ଆସି କରିବ, ତାର କ'ଣ ଦରକାର ମୋତେ କୁହ। ମୁଁ ଗଲି ଆଉ ଥରେ କଲେଜକୁ ବୁଲିବା ଲାଗି, ଯେଉଁ ଯେଉଁ ଜାଗା ଦେଖିଲି, ମୁଁ କହିଲି, ସାର୍ ଏଇ ପାଚେରୀଟା ଟିକେ କଲର୍ ହେଲେ ଭଲ ହେବ, କରିଦିଆଯିବ। ସାର୍ ଏଇ ବଗିଚାଟା ସଫା ହେବ, କରିଦିଆଯିବ। ଏ ଅଡିଟୋରିୟମ କ୍ଲିନ୍ ହେବ, କରିଦିଆଯିବ। ମୁଁ ଯେତେବେଳେ ୟୁନିଟ୍ ଧରିକି ପହଞ୍ଚିଲି, 60 ଜଣ ୟୁନିଟ୍ରୁ ବୋଧେ 55 ଜଣ ସେଇ କଲେଜ ଭିତରେ ସୁବିଧା କରିଦେଲେ, ସାର୍ ରହିବେ, ଆମ ଛୁଆ ରହିବେ, ତାଙ୍କ ପାଇଁ ସମସ୍ତ ସୁବିଧା କରିଦିଆଗଲା, ତାଙ୍କ ପାଠ ଜାଗାରେ ଆମେ ଡିଷ୍ଟର୍ବ କଲୁ ନାହିଁ, ଏବଂ 20 ଦିନ ସୁଟିଂ କରିକି ଆମେ ସେଇଠୁ ଆସିଲୁ। ଥରେ ମୋତେ କୁହନ୍ତୁ, 15×30 3 ଲକ୍ଷ ଟଙ୍କାର ସାହାଯ୍ୟ ସେଇ କଲେଜ ମୋତେ ସମୟ ଅନୁସାରେ କରିଦେଲା, ଯେଉଁ କଲେଜରୁ ମୁଁ 30,000 ଟଙ୍କା ନେଇନଥିଲି ଫ୍ରିରେ ଯାଇଥିଲି। ଆମ୍ବୁଲାନ୍ସ ଦେଖିଲେ ମୁଁ ଆଜିକି ବୋଧେ 10 ବର୍ଷ ଭିତରେ, ମୁଁ ଏତେ ମୋ ମୁଣ୍ଡରେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା ଯେ ଭଗବାନ ମନ୍ଦିରରେ ପଛେ ରାସ୍ତାରେ ଗଲାବେଳେ ପ୍ରଣାମ ନ କରନ୍ତୁ, ନମସ୍କାର ନ କରନ୍ତୁ, କିନ୍ତୁ ଯଦି ଆମ୍ବୁଲାନ୍ସଟେ ସ୍ପିଡ଼୍ରେ ସାଇରନ୍ ମାରିକି ଯାଉଛି, ତା ପାଇଁ ପ୍ରଣାମଟେ କରନ୍ତୁ, ଯେ ଭଗବାନ ତା ଭିତରେ ଯିଏ ବି ଅଛି ତାକୁ ଟିକେ ଭଲ କରିଦିଅ। ମୁଁ ଜାଣିନାହିଁ ତା ଭିତରେ ଦୁଃଖୀଟେ ଅଛି, ରଙ୍କିଟେ ଅଛି, ଗୋଡ଼ ଭାଙ୍ଗି ଯାଇଛି କି କିଏ ପିଲା ଜନ୍ମ, କିଛି ବୁଝିବା ଦରକାର ନାହିଁ ଆପଣଙ୍କର। ଯିଏ ବି ଗୋଟେ ଅସୁବିଧାରେ ଅଛି ସେ ଲୋକଟି, ତା ପାଇଁ ଭଗବାନ ଟିକେ ଭଲ କରିଦିଅ, ଏତିକି ଥରେ ଡାକନ୍ତୁ। ଏ କଥାଟି ମୋ ମୁଣ୍ଡରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇଥିଲା, ବହୁତ ଜୋର ମୋଟିଭେସନ୍ ହେଇଥିଲି ଏ କଥାରେ। ଏବଂ ଦୀର୍ଘ 10 ବର୍ଷ ଭିତରେ ଦେଖାନ୍ତରେ ହେଉ ନ ଦେଖାନ୍ତରେ ହେଉ, ଲୋକଙ୍କୁ ଦେଖେଇକି ହେଉ, ନିଜ ଭିତରୁ ହେଉ କି ଶ୍ରଦ୍ଧାରେ ହେଉ, ମୁଁ ଆମ୍ବୁଲାନ୍ସ ଦେଖିଲେ ଜୁହାର ହୁଏ। ତାର ଫଳ ମୁଁ କ'ଣ ପାଇବି ଜାଣିନାହିଁ, କିନ୍ତୁ ମିଳିଲା ମୋତେ ଯେତେବେଳେ 2018 ମୁଁ ହସ୍ପିଟାଲରେ ପଡ଼ିଲି ଏମ୍ସରେ। ସାରା ଓଡ଼ିଶାରୁ ବୋଧେ ମିନିମମ 4 କୋଟି ଲୋକରୁ 1 କୋଟି ଲୋକ ତ ମିନିମମ୍ ମୋ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବେ ଯେ ପ୍ରଭୁ ତୁମେ ପପୁକୁ ଫେରେଇ ଆଣ। ଏ କଥା ସତ କି ମିଛ ଆପଣମାନେ ମୋତେ କହିବେ, ଯେମିତି ଲଗେଇବେ ଆଜ୍ଞା ସେମିତି ପାଇବେ। ଆଜି ଦେଇଥାନ୍ତୁ, ଲକ୍ଷ୍ମୀ ଚଞ୍ଚଳା କାହା ପାଖରେ ରହନ୍ତି ନାହିଁ। ଯେଉଁମାନଙ୍କ ପାଖରେ ଅଛି ପଇସା, 100 ଟଙ୍କାଟେ ବି ଅଛି, ଏବଂ 100 ଟଙ୍କାଟା ଆପଣ ଜାଣିଛନ୍ତି ଆପଣଙ୍କର, ତାହେଲେ ସେଇଠୁ 80 ଟଙ୍କା ଦେଇଦିଅନ୍ତୁ, ଦେଖିବେ ବହୁତ ଆନନ୍ଦ ମିଳେ। ଯେଉଁ ଲୋକଟିକୁ ଦେବେ, ଅଜବ ଅଜବ ସ୍ୱାଦ, ସେଇ ଯେଉଁ ଆନନ୍ଦର ମଜା, ଅଲଗା ଟେଷ୍ଟ। ଥରେ ଟେଷ୍ଟ କରିକି ଦେଖନ୍ତୁ, ତାପରେ ଦେଖିବେ ଯେ ଭଗବାନଙ୍କୁ ବୋଧେ ଡେଲି ଆପଣ 22 ଥର ଦେଖିବାର ସୁଯୋଗ ପାଇବେ। ଖାଲି ଆଖି ହେଉଛି ସେଇ ଆଖି ଯେଉଁ ଆଖି ଭଗବାନଙ୍କୁ ଚିହ୍ନି ପାରିବ। ଗଛରେ ଚିହ୍ନନ୍ତୁ, ପଥରରେ ଚିହ୍ନନ୍ତୁ, ସାରଥିଙ୍କ ଭିତରେ ଲୋକ ଭଗବାନ ପାଇଲେ। ଆପଣ କହିବେ କି ଯେ ସାରଥି ବାବା ଦେଇକି ଯିଏ ଆପଣ ତାଙ୍କୁ ଭଣ୍ଡ କହିଲେ, ଗାଳି ଦେଲେ, ଶୋଧିଲେ, ତାଙ୍କ ନାଁରେ ଏତେ ମିଡ଼ିଆରେ ଟ୍ରୋଲ୍ ହେଲା, ସେ ଲୋକଙ୍କ ସହିତ ମୁଁ ବି ମିଶିଛି। ମୁଁ ଥରେ ଯାଇ ତାଙ୍କୁ ପଚାରିଥିଲି, ସେ ମୋତେ ଖୋଜିଥିଲେ ଯେ ପପୁ ଟିକେ ତମେ ଆସିବ ମୁଁ ଖୋଜି, ଗଲା ପରେ ମୁଁ ପଚାରିଥିଲି ଆପଣ କ'ଣ ଭଗବାନ, ଏବଂ ଏ କଥାରେ ମୁଁ ପଚାରିଥିବି କି ନାହିଁ ବି ଆପଣ ଜାଣିଛନ୍ତି, କାରଣ ମୋ କଥାବାର୍ତ୍ତା ଷ୍ଟାଇଲ୍ ଆପଣ ଜାଣିଛନ୍ତି। ମୁଁ ତାଙ୍କୁ ପଚାରିଲି ଆପଣ ଭଗବାନ କି, ସେ କହିଲେ ମୁଁ ଜମାରୁ ଭଗବାନ ନୁହେଁ, ମୁଁ କାହାକୁ କହିନାହିଁ ମୁଁ ଭଗବାନ ବୋଲି, ମୁଁ କେବେ ବି କାହାକୁ କହିନାହିଁ ଯେ ମୁଁ ଛୁଇଁଦେଲେ ଏଇଟା ହେଇଯିବ। ମୁଁ କିନ୍ତୁ ଆପଣଙ୍କ ସେ କ୍ଷୀର ସିମେଣ୍ଟ ଗାଈରୁ କ୍ଷୀର କାହିଁ ଭାବୁଛି, ମୋତେ କହିଲେ ମୁଁ ବାହାର କରିଦିଏ। ତାପରେ ମୁଁ ପଛରେ ବୁଝିଲି ଯେ ସେଇଥିପାଇଁ ଯେ ଭକ୍ତମାନଙ୍କୁ ସେ କ'ଣ ପ୍ରବଚନ, ଗୋଟେ ବାବା କିମ୍ବା ମାନେ ଆଧ୍ୟାତ୍ମିକ ଲୋକ ଲୋକଙ୍କୁ ସଦାଚାର ଶିଖାନ୍ତି, ତ ତାଙ୍କ ସଦାଚାର ଶିଖିବା ନାହିଁ କି ସିଏ ତାଙ୍କୁ ଆଟ୍ରାକ୍ଟ କରିବା ଦରକାର। ଶିରିଡ଼ି ସାଇବାବାଙ୍କ ନାଁରେ ଆପଣ ଶୁଣିଥିବେ ଯେ ସେ ଗରମ ହାଣ୍ଡିରେ ଭାତ ଫୁଟିଲା ବେଳେ ଶିରିଡ଼ି ସାଇବାବା ତା ଭିତରୁ ହାତ ଉପରେକି ଭାତ ଭକ୍ତଙ୍କୁ ଦେଉଥିଲେ, ଏଇଟା ଶିରିଡ଼ିରେ ମୁଁ ବି ଦେଖିଛି, ଆପଣଙ୍କୁ ପ୍ରମାଣ ମାଗିବା ମୁଁ ଦରକାର ନାହିଁ, ମୁଁ ନିଜେ ଦେଖିଛି, ଆପଣ ବି ଯିଏ ଯାଇଥିବେ ଦେଖିଥିବେ। ତ ସେଇଟା କାହିଁ କରୁଥିଲେ ସିଏ, ଏଇଥିପାଇଁ କରୁଥିଲେ ଯେ ଚମତ୍କାରିତା ତାଙ୍କ ଭିତରେ ନହେଲେ ସିଏ ତୁମଠାରୁ ଉପର ସ୍ତରର ବୋଲି ତୁମେ ଜାଣିପାରିବ ନାହିଁ।
ହଜାର ହଜାର ଲୋକ ସାରଥି ବାବାଙ୍କ ପାଖକୁ ଆସୁଥିଲେ, ମୁଁ ପ୍ରଶଂସା କରୁନାହିଁ, ମୁଁ କହୁଛି ଯେ ବିଶ୍ୱାସରେ ମିଳନ୍ତି। ଆଜି ବି ଏତେ ଗାଳିମନ୍ଦ ପରେ ବି ମୁଁ ଫେସବୁକ୍ ଫେସବୁକ୍ରେ ଦେଖୁଛି କିଛି ଲୋକ କହୁଛନ୍ତି ଯେ ବାବା ଆମ ଭଗବାନ, କାଲି ତାଙ୍କ ପାଦରୁ ମହୁ ଆମେ ଦେଖିଛୁ, କାଲି ଆମ ଘରକୁ ଆସିଥିଲେ, କାଲି ମୋ ସ୍ୱପ୍ନରେ ବାବା ଆସିକି ଉଦଣ୍ଡ ନୃତ୍ୟ କରୁଥିଲେ। ସେମାନଙ୍କ ପାଖରେ କାହିଁକି ଅଛି ସାରଥି ବାବାଙ୍କର ମହାତ୍ମା ଜାଣିଛନ୍ତି? କାରଣ ସେ ବାବାକୁ ଅବିଶ୍ୱାସ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, କାରଣ ସେ ବିଶ୍ୱାସରେ ବଞ୍ଚିଛନ୍ତି। ହଁ, ହେଇଯିବ, ଥରେ ବାବା ସାରଥି ବାବା କହିଥିବେ, ହଜାରେ ଲୋକ ଥିବେ, ସେଇ ଭିତରୁ ତିନି ଜଣଙ୍କର ଅଟୋମେଟିକାଲି ଯଦି ବି ହବାର ଥିବ ହେଇଯାଇଥିବ, ସେ ଭାବିଥିବ ଯେ ବାବାଙ୍କ ପାଇଁ ହେଲା, ଏବଂ ସେଇ ତିନି ଜଣ ଲୋକ ଯାଇକି ତିରିଶ ଲୋକ କହିଥିବେ, ତିନି ହଜାର ଲୋକଙ୍କୁ କହିଥିବେ, ସେ ତିନି ହଜାର ଲୋକ ବାବାଙ୍କ ପାଖକୁ ଆସିଥିବେ। ବାବା ତାଙ୍କୁ କିଛି ମାଗିନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ଗୋଟେ ଉପକାର କରିଛନ୍ତି ବାବା ଭଗବାନ, ତ ସେଇଥିପାଇଁ ସେ କଖାରଟେ ନେଇ ଆସିଥିବେ, ଚାଉଳଟେ ନେଇ ଆସିଥିବେ, ଏଇଟା ନେଇ ଆସିଥିବେ, ତ ସେଇଟା ଯେତେବେଳେ ହଜାରେ ଲୋକ ଆଣିଲେ ବହୁତ ଦେଖାଗଲା, ବହୁତ ଆଡ଼ମ୍ବର ହେଲା। ତ ମୁଁ ପୁଣି ଥରେ କହିଥିଲି ଯେ ଗୋଟେ ମଣିଷ ଥରେ ସକ୍ସେସ୍ ହେଇଗଲା ପରେ ଶତ୍ରୁମାନଙ୍କର ଅଭାବ ରହେନି, କିଏ କୁଆଡ଼ୁ କେଉଁ ପଟରୁ ଲାଗିବେ, ଏବଂ ଗୁଣ ଗୁଣ ଗାଇବା ନାଗି ଗୁଣ ଖାଇ ଖାଇ ତା ଭିତରୁ ଗୁଣ ବାହାର କରିବେ। ତାଙ୍କ ବ୍ୟକ୍ତିଗତ ଜୀବନ ଭିତରକୁ ଏମାନେ ପଶିଲେ, କାହା ବ୍ୟକ୍ତିଗତ ଜୀବନ ଭିତରେ ମୁଁ ଜାଣିନି, ବଟ୍ ମୁଁ କହିବା କଥାଟି ହେଉଛି ସାରଥି ବାବା ଭଲ କି ଖରାପ ସେଇଟା ଆଇନ ବିଚାର କରିବ, ସେ ଭକ୍ତମାନେ ବିଚାର କରିବେ। ମୁଁ କହିବା କଥା ତାଙ୍କ ବିଶ୍ୱାସ ସାରଥି ବାବାଙ୍କ ପାଖରେ ଦେଇଥିଲା। ସାରଥି ବାବା ତ ମଣିଷ, ପଥର ପରା, ପିକେ ଫିଲ୍ମରେ ଦେଖିବେ ଗୋଟେ କଲେଜ ମେଟ୍ରିକ ପରୀକ୍ଷା ଛୁଆ ପରୀକ୍ଷା ଦେବାନି ଯାଉଛି, ସେଇଠି ପଥର ପକେଇ ଦେଇ ଗୋଟେ ଛୁଆକୁ ଖାଲି ଶିଖେଇ ଦେବେ, ଟଙ୍କାଟେ ଦେ, କହି ଏଇଠି ପ୍ରଣାମ କରିଗଲେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେବ। ସବୁ ପିଲା ଦେଖିବେ ଦଶ ଦିନ ଯାକ ଯେତିକି ସେଣ୍ଟର ଯାକ ପିଲା ସେଇଠି ପଇସା ଦେଇକି ଯିବେ, ସେ ଜାଗାରେ ମନ୍ଦିର କରିଦେଇପାରନ୍ତି ନେକ୍ସଟ ବର୍ଷ ପରୀକ୍ଷା ବେଳକୁ, ଥରେ କରିକି ଦେଖନ୍ତୁ। ତ ବଡ଼ କଥାଟି ହେଉଛି ଆପଣଙ୍କର ବିଶ୍ୱାସ ଯେମିତି, ଆପଣଙ୍କ ଫଳ ସେମିତି। ମୁଁ ଯଦି ତୁଳସୀ ଗଛରେ ଭଗବାନଙ୍କୁ ଦେଖିଦେଇ ସେଇଟା ମୋ ବିଶ୍ୱାସ, ସେଇଟା ମୋର ବ୍ୟକ୍ତିଗତ କଥା, କିନ୍ତୁ ଆପଣ ଥରେ ଖୋଜିବାକୁ ଚାହିଁଲେ ଜୀବନଟା ଆନନ୍ଦମୟ ହୋଇଯିବ, ଏବଂ ନିଜେ ବଞ୍ଚିବ ଏବଂ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେଲେ ଦେଖିବେ ସାରା ଭଗବାନ ସାରା ବ୍ରହ୍ମାଣ୍ଡ ଚାହିଁବ ଯେ ଏ ଲୋକଟି ବି ଆମ ପାଇଁ ବଞ୍ଚିକି ରହୁ, ସବୁଦିନ ଭଲରେ ରହୁ। ଲକ୍ଷେ ଲୋକଙ୍କର ଶୁଭେଚ୍ଛା ଆପଣଙ୍କ ଉପରେ ରହିଲେ ଆପଣଙ୍କ ଜୀବନଟା ଖୁସିମୟ ହୋଇଯିବ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଥରେ ଆସନ୍ତା ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ କଳା।